ହେଇଟି କୁଆଡେ ଯାଉଛ? ସେ ସାନ ଭାଇ ଗୁଡାକ ଡାକୁଛନ୍ତି ଟିକେ ସୁନ୍ଦେଇ ଆସେ ନହେଲେ ଟିକେ ଖରାପ ଭାବିବେନି କହିବେ ପୁଣି ଗର୍ବ ଦେଖଉଛି। ଖବରଦାର ଆଜି ଯଦି ପିଇଲ ତାହେଲେ ମତେ ଚିହ୍ନିବ। ତୁ ବି ନା ଯେମିତି କଥାବାର୍ତ୍ତା କରୁଛୁ ତାଙ୍କ ବାରିରେ ଯେମିତି ଗୁଜୁରାତି ବେଙ୍ଗଳା ପଡିଛି ସବୁଦିନ ଆସିକି ମତେ ମଦ ପିଆଇବେ। ନଟିଆ ନା ତମ ଅପେକ୍ଷା ରହିଥିଲୁ ଏ ଦିଟା ମଦ ଆଣିଛୁ ଚାଲା ମାରିଦେଇ ଆସିବା। ଦେଖୁଛୁ ଭାଉଜଟା କେମିତି କେରେ କେରେ ହଉଛି ଆଉ ମୁଁ ମଦ ପିଇନି ତମେ ଯାଅ ମଦ ପିଇଦବ ଆଉ। ଭାଇ ତମେ ତାହେଲେ ଭାଉଜ ଡରୁଛ ଆଉ ଅତି ଉଚ୍ଚ ସ୍ତରୀୟ କଥାବାର୍ତ୍ତା କରୁଛ। ଅନାନି ପୁଅ ସେ କଥା ମତେ କହିବନି ଚାଲୁ କେତେ ମଦ ପିଆଇବୁ ଜଲ୍ଦି ଜଲ୍ଦି ଝାଳ ମଦଟା ପିଇ ଦେଇ ପଳେଇବା ଆଉ। ନଟିଆ ନା ତମେ ଗୋଟେ ବଡ ଭାଇ ଥାଉ ଥାଉ ଆମେ ସାନ ଭାଇ ଗୋଟେ ମଦ ଢାଳିବୁ ତମ ହାତରେ ଗୋଟେ ଯାଦୁ ଅଛି ତମେ ଲେମ୍ବୁ ପାଣି ଢାଳିଦେଲେ ବି ଆମକୁ ନିଶା ହେଇଯିବ। ଇଏ ଜଲ୍ଦି ଜଲ୍ଦି ପିଉନ କଣ ପିଲାଳିଆ କଥା ତମେ ପିଇ ଦବା କଥା ତମ ବୟସ ବେଳେ ମୁଁ ପିଇକିରି କଷି ଦଉଥିଲି। ଭାଇ ଆମେ ପିଆ ଛାଡି ଦେଇଛୁ ତମେ କହିଲ ବୋଲି ଆମେ ଗୋଟେ ଆଣିକି ଦେଇଥିଲୁ ନା ଆମେ ଯାଉଛୁ ବାଏ। କଣ କହିକି ଆସିଥିଲ? କଥା ହେବା ପାଇଁ ଆସିଛ ଏଠି ଆସି ଫଟି ପିଉଛ?